ନମସ୍କାର, ଲତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର କରିଛି, ଯେଉଁଟାକି ଆପଣ ରୁଟି, ଭାତ କିମ୍ବା ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ, ଯେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, ମୋର ଚିଲି ପନିରଟି କେତେ ସୁନ୍ଦର କଲରଫୁଲ୍ ହେଇଛି। ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଚିଲି ପନିର। ଚିଲି ପନିର କରିବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ସ୍କୋୟାର ସାଇଜ୍ର କାଟି ନେଇଛି। ଦୁଇଟି ପିଆଜକୁ ବି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ କିଛି ଗ୍ରୀନ୍ କ୍ୟାପ୍ସିକମ୍, କିଛି ୟେଲୋ କ୍ୟାପ୍ସିକମ୍, କିଛି ଗ୍ରୀନ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲି ପନିର। ଚିଲି ପନିର ପାଇଁ ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇଟି ମୋର ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ତେଲ ଦେଲି, ସୋରିଷ ତେଲ ଦେଲି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଠି ପକେଇଦେଲି। ପିଆଜ ଟିକେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରି ଭାଜିବି। ତାପରେ ରଖିଥିବା, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏବଂ କିଛି ଗ୍ରୀନ୍ ଚିଲିକି ମୁଁ ଏଠି ପକେଇ ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ବି ଦେଲି। ତାପରେ ମୁଁ ରଖିଥିବା ପନିରକୁ ପକେଇକି ଟିକେ ଭାଜିବି। ଏଠି ମୁଁ କଞ୍ଚା ପନିର ନେଇଛି, କାରଣ ମୁଁ ଏଠି ଜଲ୍ଦିରେ ଥିଲି, ଜଲ୍ଦି ବନେଇବାର ଥିଲା। ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋରରେ ଆକୁ ଭାଜିନି। ଏମିତି ବି ଆପଣ ଯଦି କରିବେ, କଞ୍ଚା ପନିର ବହୁତ ଟେଷ୍ଟ ଲାଗିବ। ତାପରେ ଚିଲି ସସ୍, ସୋୟା ସସ୍ ଏବଂ ଭିନେଗାର ଏବଂ ଗୋଲମରିଚ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ, ଦେଖନ୍ତୁ, ଗୋଳେଇ ଘାଣ୍ଟି ନେଇଛି। ତାପରେ ମୁଁ କିଚେନ୍ କିଙ୍ଗ ମସଲା ଟିକେ ଏଠି ଦେଇଛି, କାରଣ ତାର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ତା ଉପରେ ମୁଁ, ଦେଖନ୍ତୁ, ଧନିଆ ପତ୍ର ଦେଇ ଏମିତି ସଜେଇ ନେଇଛି।